ବହୁତ ଜଲ୍ଦି ସେ ଏ ବନ୍ଧନରୁ ମୁକ୍ତ ହୋଇଯିବେ। ଏଇଟା କେବଳ ଗୋଟେ କାଗଜପତ୍ରର ବାହାଘର, ଆଉ କିଛି ବି ନୁହଁ। ମନ ଠିକ୍ ହେଇଗଲେ ସେ ବନ୍ଧନରୁ ସବୁଦିନ ପାଇଁ ମୁକ୍ତ ହୋଇଯିବେ। ଖୁବ୍ ମହାନ ମଣିଷ ଆପଣ, ଆପଣଙ୍କ ଉଦ୍ଦେଶ୍ୟ ପୁରା ହେଲା ପରେ ତାଙ୍କୁ ଏମିତି ବାହାରକୁ ଫୋପାଡ଼ି ଦେବେ, ଛାଡ଼ପତ୍ର ଦାଗ ଲଗେଇବେ, ଆଉ ଆପଣଙ୍କୁ ଉପରବାଲା କେବେ ବି କ୍ଷମା କରିବେନି। ଭାଗ୍ୟ ହାତ ଡୋରି ଆଜି ସନ୍ଧ୍ୟା 7:30।